ଜଗତଗୁରୁ କୃପାଳୁ କ୍ଲିନିକ୍, ଯୋଗ ପ୍ରାକୃତିକ ଚିକିତ୍ସାଳୟ, ଗ୍ରାମୀଣ ଯୁବକ ଯୁବତୀ ଓ ମହିଳାମାନଙ୍କର ପାଇଁ ବୃତ୍ତିଗତ କୌଶଳ ତାଲିମ କାର୍ଯ୍ୟକ୍ରମ ଦ୍ୱାରା ଏହା ସାମାଜିକ ଦାୟିତ୍ୱବୋଧର ଶ୍ରେଷ୍ଠ ଦୃଷ୍ଟାନ୍ତ ସୃଷ୍ଟି କରିବା ପାଇଁ ମଧ୍ୟ ଏ ବିଶ୍ୱବିଦ୍ୟାଳୟ ପ୍ରତିଶ୍ରୁତିବଦ୍ଧ ଅଛି। ଆମର ସୃଜନଶୀଳ ଯୁବଶକ୍ତି ଆଜି ଆଇଆଇଟି, ଆଇଆଇଏମ୍ ଏବଂ ଏମ୍ସ ଭଳି ଦେଶର ଶ୍ରେଷ୍ଠ ଅନୁଷ୍ଠାନ ଗୁଡ଼ିକ ସହିତ ମିଶି ଗବେଷଣା ଓ ନୂତନ ଜ୍ଞାନକୌଶଳ ବିକାଶରେ ଅତୁଳନୀୟ ଯୋଗଦାନ ଆଜି ଦେଇ ଆସୁଅଛନ୍ତି। ଆଜିର ଯୁଗ ହେଉଛି କୌଶଳ ଓ ଦକ୍ଷତାର ଯୁଗ। ଓଡ଼ିଶାର ଯୁବ ସାମର୍ଥ୍ୟ ପାଇଁ ଆମ ସରକାର ଅପାର ସୁଯୋଗ ସୃଷ୍ଟି କରିବାକୁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଦେଶର 28,000 ସ୍ଥାନରୁ 2 କୋଟିରୁ ଉର୍ଦ୍ଧ୍ୱ ଜେନ୍ଜିଙ୍କୁ, ଅର୍ଥାତ୍ ନୂତନ ଯୁବକ ଯୁବତୀମାନଙ୍କୁ ସମ୍ବୋଧନ କରି ନିଶାମୁକ୍ତ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ। ମାନନୀୟ ମୋଦିଜୀ ସଦାସର୍ବଦା ଶିକ୍ଷାକୁ, ବିଶେଷ ଭାବେ ଗୁଣାତ୍ମକ ଶିକ୍ଷା ପାଇଁ ସଦାସର୍ବଦା ଚିନ୍ତିତ। ସେ ସଦାସର୍ବଦା ଦେଶର ଯୁବଗୋଷ୍ଠୀଙ୍କ ସାମର୍ଥ୍ୟ ଉପରେ ଦୃଢ଼ ବିଶ୍ୱାସ କରି ଆସୁଅଛନ୍ତି। ଜାତୀୟ ଶିକ୍ଷାନୀତି 2020 ସହିତ ଦେଶର ଅଭୂତପୂର୍ବ ସଂଖ୍ୟାରେ ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ବୈଷୟିକ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ସେ ଆଜି ସାରା ଭାରତ ବର୍ଷରେ ଆଜି ପ୍ରତିଷ୍ଠାନମାନ ଆଜି ଆରମ୍ଭ କରୁଛନ୍ତି। ମାନନୀୟ ମୋଦିଜୀଙ୍କର ମାର୍ଗଦର୍ଶନରେ ରାଜ୍ୟ ସରକାର ମଧ୍ୟ ଯୁବପିଢ଼ିଙ୍କର ପାଇଁ ଆଧୁନିକ ଗୁଣାତ୍ମକ ଶିକ୍ଷା ଭିତ୍ତିଭୂମି ଯୋଗାଇ ଦେବାକୁ ସଂକଳ୍ପବଦ୍ଧ। ଆମ ସରକାର ଆସିବାର 2 ବର୍ଷ ମଧ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ, ବୈଷୟିକ ଶିକ୍ଷାକୁ ଏବଂ ଆମେ କୌଶଳ ବିକାଶକୁ ଗୁରୁତ୍ୱ ଆରୋପ କରି ଆସୁଅଛୁ ଏବଂ ସେଥିପାଇଁ ତାର ଭିତ୍ତିଭୂମି ସହିତ କିଭଳି ଭାବରେ ଏ କ୍ଷେତ୍ରରେ ଆମ ପିଲାମାନଙ୍କୁ ଆମେ ଦକ୍ଷତାର ସହିତ କିଭଳି ଭାବରେ ଆମେ ସ୍କିଲ୍ ଏଜୁକେସନ୍ର ମଧ୍ୟ ପ୍ରାୟୋରିଟି ଦେବାକୁ ଆମେ ବହୁତ ଗୁରୁତ୍ୱ ଆରୋପ କରିଛୁ। ଆଉ ସେଥିପାଇଁ କେବଳ ଭିତ୍ତିଭୂମି ପାଇଁ ମଧ୍ୟ ଆମେ ଆମ ସରକାରଙ୍କର ବଜେଟରେ ସ୍ୱତନ୍ତ୍ର ସ୍ଥାନ ଦେଇଛୁ, ଅଧିକ ବଜେଟରେ ପ୍ରାବଧାନ ରଖିଛୁ। 72,000 କୋଟିର ଟଙ୍କା ଆଜି ଆମେ କେବଳ ଭିତ୍ତିଭୂମି ପାଇଁ ଆମେ ସ୍ୱତନ୍ତ୍ରତା ଦେଇଛୁ, ଆମ ସରକାର ଆସିବାର ମାତ୍ର ଏଇ 2 ବର୍ଷ ଭିତରେ ଗୋଟିଏ ବର୍ଷର ବଜେଟରେ। ଏହି ଜାତୀୟ ମିଶନର ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି। ଶିକ୍ଷା କ୍ଷେତ୍ରରେ ଆମେ ସବୁ କ୍ଷେତ୍ର ଅପେକ୍ଷା ଶିକ୍ଷାକୁ ଅଧିକ ଗୁରୁତ୍ୱ ଆରୋପ ଆମେ ଦେଇ ଆସୁଛୁ। ଦେଶର ପ୍ରଥମ ରାଜ୍ୟ ଭାବେ ଆମେ ମଧ୍ୟ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେବା, ସ୍କିଲ୍ ଏଜୁକେସନ୍କୁ ଗୁରୁତ୍ୱ ଦେବା ସହିତ ଆଜି ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭଳି ଶିଳ୍ପାୟନକୁ ଗୁରୁତ୍ୱ ଦେବାର ମଧ୍ୟ ଆରୋପ ବେଶୀ ଗୁରୁତ୍ୱ ପ୍ରଦାନ କରୁଛୁ, ସେ କ୍ଷେତ୍ରରେ ଏକ ପ୍ରାକୃତିକ ସମ୍ପଦ ଭରା ରାଜ୍ୟ ଏ ଓଡ଼ିଶା, ଯେଉଁଠି ପ୍ରାଚୁର୍ଯ୍ୟତା ଅଛି ଆଉ ଯେଉଁଠି ଖଣି ଅଛି, ସେ ଅଞ୍ଚଳରେ ମଧ୍ୟ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଆଜି ଆମ ସରକାର ତାକୁ ସ୍ୱତନ୍ତ୍ରତା ଦେଇ ଆସୁଅଛନ୍ତି। 2 ବର୍ଷ ଭିତରେ ଆମେ ଏଥିରେ 20 ଲକ୍ଷ କୋଟି ଟଙ୍କାରୁ ଅଧିକ କିଭଳି ଭାବରେ ପୁଞ୍ଜିନିବେଶ ଓଡ଼ିଶାରେ ହେଇପାରିବ, ସେଥିପାଇଁ ଆମେ ଯଥେଷ୍ଟ ଗୁରୁତ୍ୱ ଦେଇଛୁ ଏବଂ ସେଥିପାଇଁ ମଧ୍ୟ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ ଆଜି ଆମେ ଅନୁମୋଦନ କରିକି ତା ଭିତରେ 4 ଲକ୍ଷ କୋଟି ପାଖାପାଖି ଟଙ୍କାର ଆମେ ଭିତ୍ତିଭୂମି ସହିତ ତା'ର ଲେ ଅଫ୍ ଷ୍ଟୋନ୍ ଆମେ ଦେଇକିରି ଆଜି କାମ ଆଗକୁ ବଢ଼େଇ ନେଉଛୁ। ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଲା, ଆଗରେ କେବଳ ଆମେ ମିନେରାଲ୍ସ ଉପରେ ଏବଂ ଷ୍ଟିଲ୍ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଥିଲୁ। ଆଜି ସମୟ ପରିବର୍ତ୍ତନ ହେଇଛି। ଆମେ ମଧ୍ୟ 16ଟି ବିଭିନ୍ନ ସେକ୍ଟରରେ ଏଠି ରିନ୍ୟୁଏବଲ୍ ଏନର୍ଜି ହେବ, ଏଠି ଟେକ୍ସଟାଇଲ୍ ହେବ, ଏଠି ଆପାରେଲ୍ ଇଣ୍ଡଷ୍ଟ୍ରି ଆସିବ, ଏଠି ସମ୍ପୂର୍ଣ୍ଣ ଭାବରେ ଫାର୍ମାସିଟିକାଲ୍ସ ଆସିବ, ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ହେବ, ସେମିକଣ୍ଡକ୍ଟର ହେବ, ଏଠି IT ସେକ୍ଟରରେ ଗୋଟିଏ ବହୁତ ବଡ଼ ହବ୍ ହେଇକରି ଓଡ଼ିଶାରେ ପ୍ରତିଷ୍ଠା ହେବ। ୟାକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ଏଇ ନିକଟରେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଆମେରିକାର ସବୁଠାରୁ ବଡ଼ କମ୍ପାନୀ ଇଣ୍ଟେଲ୍, ସିଏ ମଧ୍ୟ ଆଜି ତା'ର ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଇ ଓଡ଼ିଶାରେ ସିଏ ଏଠି ପାଖାପାଖି 30,000 କୋଟି ଟଙ୍କାର। ଏଠି ପ୍ରୋଜେକ୍ଟ କରିବା ପାଇଁ ଏମ୍ଓୟୁ ସାଇନ୍ ଏଇ ନିକଟରେ କରିଛି। ଆଉ ସେଥିପାଇଁ IT ସେକ୍ଟରରେ, ସେମିକଣ୍ଡକ୍ଟର ସେକ୍ଟରରେ ଇୟାକୁ ମଧ୍ୟ ପ୍ରାଧାନ୍ୟ ଆମେ ଯେଭଳି ଭାବରେ ଦେଉଛୁ। ଆଉ ଆଜି ମଧ୍ୟ ଇଏ ଆମର ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ରତା ଆଜି ଆମକୁ ଆଉ ଗୋଟିଏ ଦୁଇ ପାଦ ଆଗକୁ ଯିବା ପାଇଁ, ଓଡ଼ିଶା କ୍ଷେତ୍ରରେ ଆମ ଲୋକଙ୍କୁ ଏଜୁକେସନରେ ଆଗକୁ ବଢ଼ିବାର ଇଏ ଗୋଟିଏ ବହୁତ ବଡ଼, ଆଜି ଆମକୁ ପୁଣି ଆଉ ଗୋଟିଏ ଶକ୍ତି ପ୍ରଦାନ କରିବା ହେଉଛି। ସେଇଭଳି ଭାବରେ ସାଧାରଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଆମେ ସବୁଠାରୁ ଅଧିକ ପ୍ରାଥମିକତା, ଆମର ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ଏ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ କଥାରେ ଅଧିକ ଗୁରୁତ୍ୱ ଦେଉଛୁ। ବିଶେଷ କରିକି ଦେଶର ପ୍ରଥମ ରାଜ୍ୟ ଭାବେ ଆମ ଓଡ଼ିଶା, ଓଡ଼ିଶାର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ବ୍ୟବସ୍ଥାରେ ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହା ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସ୍ୱତନ୍ତ୍ରତା ପାଇଛି। ଏବଂ ତା ସହିତ ମଧ୍ୟ ଓଡ଼ିଶାରେ ଶିକ୍ଷାକୁ ଆହୁରି ବ୍ୟାପକ କରିବାକୁ ଯାଇ ଯେତିକି ବିଶ୍ୱବିଦ୍ୟାଳୟ ଥିଲା, ପରେ ଆମେ ଆହୁରି ଅଧିକ ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରିବାକୁ ଏ ପ୍ରକାରର କେନ୍ଦ୍ର ସରକାରଙ୍କର ଅନୁମତି ପାଇଲା ପରେ ଆଉ ଚାରୋଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ତାହାର କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ିବା ପାଇଁ ଆରମ୍ଭ ହେଉଛି।